ଅକ୍ଷୟ ବାବୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଲୋକାର୍ପଣ କରିବାର 24 ଘଣ୍ଟା ପରେ ଆଜି ଯାହା ହେଲା IGH ସୁପର ସ୍ପେଶାଲିଟି ହସ୍ପିଟାଲ ଭିତରେ, ତାକୁ ଆପଣ କେମିତି ଦେଖୁଛନ୍ତି ଅକ୍ଷୟ ବାବୁ? ଦେଖନ୍ତୁ, ଏଇ ଯେଉଁ ରାଉରକେଲାରେ ଯେଉଁ ଘଟଣା ଘଟିଛି, ଯେଉଁ ଭଳିଆ ଭାବରେ ନାରକୀୟ କାଣ୍ଡ ଘଟାଯାଇଛି, ଏଇ କାଣ୍ଡ ସେଠି ଘଟିଛି ସେ ନେଇକି ଏଇଟା ନିଶ୍ଚିତ ତାକୁ କଣ୍ଡେମ୍ କରାଯିବା ଉଚିତ। ସମସ୍ତେ ସବୁ ଦିଗରୁ ତାକୁ କଣ୍ଡେମ୍ କରା ଉଚିତ। ଏବଂ ଶାରଦା ନାୟକଙ୍କ ନେତୃତ୍ୱରେ ଯେତେବେଳେ ଏଇଟା ହେଇଛି, ଏଥିରେ ବିସ୍ମିତ ହେବାର କିଛି ନାହିଁ। କାହିଁକି 2009 ମସିହାରେ ଆପଣଙ୍କର ମନେ ଥିବ ଯେ ଶାରଦା ନାୟକ ଆପଣଙ୍କର ଯେତେବେଳେ ଇଲେକ୍ସନ୍ ହେଉଥିଲା, ତଳକୁସୁମା ଯେଉଁଟା ବିଜୟ ମହାପାତ୍ରଙ୍କ ଗାଁ, ସେଠି ସେ ବୁଥ୍ କ୍ୟାପଚରିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଠି ଅନେକ ପିଲା ନେଇକରି, ଦେଖନ୍ତୁ, ସୁଦୂର ରାଉରକେଲାରୁ ସେ ଆସିଥିଲେ ଆପଣଙ୍କର ତଳକୁସୁମା, ଯେଉଁଟା ପାଖାପାଖି 500 କିଲୋମିଟର ଦୂରରେ ଅନେକ ପିଲାଙ୍କୁ ଧରିକି ଆସିଥିଲେ। ତ ସେତେବେଳେ ସେ ପିଲାମାନେ ଖସି ଯାଇଥିଲେ, ଧରା ପଡ଼ିଯାଇଥିଲେ, ଶାରଦା ନାୟକ ଧରା ପଡ଼ିଯାଇଥିଲେ ଏବଂ ଶାରଦା ନାୟକଙ୍କୁ ସେତେବେଳେ ସେ ଅଞ୍ଚଳର ଲୋକମାନେ, ସେ ଆମେ ଉପସ୍ଥିତ ଥିଲୁ, ଏକ ପ୍ରକାର ସେଠି ତାଙ୍କୁ ଧରିକିରି ତାଙ୍କୁ ବହୁତ ମାଡ଼ ବି ମାରିଥିଲେ ଏବଂ ଲାଷ୍ଟକୁ ତାଙ୍କର ଯେତେବେଳେ ବସିକିରି କିଛି ଲୋକ ତାଙ୍କୁ ପୁରା ଫାଡ଼ିଦେବା ପାଇଁ ବସିଥିଲେ, ସେହି ସମୟରେ ବିଜୟ ମହାପାତ୍ର ଯାଇ ତାଙ୍କୁ ରକ୍ଷା କରିଥିଲେ ଏବଂ ଗୋଟେ ଶବ୍ଦ ଶେଷବେଳକୁ କହିଥିଲେ, ଶେଷରେ ଶାରଦା ତୁମେ ବି। ତ ସେଠୁ ତାଙ୍କୁ ରକ୍ଷା କରିକିରି ଛାଡ଼ିଥିଲେ ଏବଂ ଆଶା କରାଯାଉଥିଲା ସେହି ଦିନଠାରୁ ଯେ ଶାରଦା ନାୟକଙ୍କର ଚରିତ୍ରରେ ଗୋଟେ ପରିବର୍ତ୍ତନ ଆସିବ, ସେ ସୁଧୁରିଯିବେ ଏବଂ ତାଙ୍କର ଏବଂ ତାପରେ ତାଙ୍କର ଯେତେବେଳେ ସେତେବେଳେ ନିର୍ବାଚନ ଜିତିଲା ପରେ ଶାରଦାକୁ ଆପଣଙ୍କର ଶାରଦାଙ୍କୁ ସରକାର ତାଙ୍କୁ ତାଗିଦ କରିବେ କ'ଣ, ତାଙ୍କୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଇଥିଲେ, ମନ୍ତ୍ରୀ ପଦର ତାଙ୍କୁ ପୁରସ୍କାର ମିଳିଥିଲା। ତ ସେହି ଶାରଦା ନାୟକ ପରବର୍ତ୍ତୀ ଘଟଣାକ୍ରମରେ ସେ ହାରିଯାଇଥିଲେ, ପୁଣି ଯେତେବେଳେ ଜିତିଛନ୍ତି ସିଏ ତାଙ୍କର ବିଜେଡ଼ି ରାଜନୀତିରେ ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଉରକେଲା ଭଳି ଗୋଟେ ସ୍ଥାନ ଯେଉଁଠି ଆମେ ଦେଖୁଛେ ଅଧିକାଂଶ ସମୟରେ ଯେତେବେଳେ ଯେଉଁ ପେସେଣ୍ଟସ୍ମାନେ କ୍ରିଟିକାଲ କେୟାର ପାଇପାରନ୍ତିନି, ଅର୍ଥାତ୍ ଯେତେବେଳେ ଆପଣଙ୍କର କୌଣସି ରୋଗରେ ଜଣେ ବ୍ୟକ୍ତି ପଡ଼ିଥିବ ବା ଦୂରାରୋଗ୍ୟରେ ପଡ଼ିଥିବ କିମ୍ବା ଗୋଟେ ଇମିଡ଼ିଏଟ୍ ମେଡ଼ିକାଲ ଇଣ୍ଟରଭେନ୍ସନ୍ ବା ଟ୍ରିଟମେଣ୍ଟ ଗୋଟେ ଚାହୁଁଥିବ, ଉଚ୍ଚକୋଟୀର ଟ୍ରିଟମେଣ୍ଟ ଦରକାର ବା ଗୋଟେ ଅର୍ଜେନ୍ସି ଥିବ ଗୋଟେ ଟ୍ରିଟମେଣ୍ଟର ତାକୁ ପାଇପାରୁନଥିବ, ତାଙ୍କୁ ଭୁବନେଶ୍ୱର ଅଣାଯାଏ କିମ୍ବା ଅନ୍ୟ ଜାଗାକୁ ନିଆଯାଏ ଏବଂ ବାଟରେ ରୋଗୀର ମୃତ୍ୟୁ ହୋଇଯାଏ। ଆଜି ଯେତେବେଳେ ଗୋଟେ କ୍ରିଟିକାଲ କେୟାର ଫ୍ୟାସିଲିଟି ଆପଣ ପାଉଛନ୍ତି ସେ ଜାଗାରେ, ତାକୁ ହଁ ଯଦି କିଛି ଦୋଷ ଦୁର୍ବଳତା ବି ଅଛି, ଦେର୍ ଇଜ୍ ଟାଇମ୍ ଟୁ ଆମେଣ୍ଡ ଇଟ୍, ତାକୁ ସଂଶୋଧନ କରାଯାଇପାରିବ। ଗୋଟେ ଇନଷ୍ଟିଚ୍ୟୁସନ୍ ତ ଜନ୍ମ ନେଲା, ସେ ପୁଣି ଜନ୍ମ ନେଲା ପରେ ସେ ତା'ର କେଉଁଠି ମାନେ ଦୁର୍ବଳତା ରହିଛି, କେଉଁଟା ଲାପ୍ସେସ୍ ରହିଛି, ଦୋଜ୍ ଲାପ୍ସେସ୍ କ୍ୟାନ୍ ବି ଆଡ୍ରେସ୍, ତ ୱି ହାଭ୍ ଟୁ ୱେଟ୍ ଫର୍ ଦ୍ୟାଟ୍, ଆମର ୱି ସୁଡ୍ ହାଭ୍ ପେସେନ୍ସ ଫର୍ ଦ୍ୟାଟ୍। କିନ୍ତୁ ସେତିକି ରହିଲା ନାହିଁ ଏବଂ ଯେଉଁ ଭଳିଆ ଗୋଟେ ଦିଆଯାଇକରି ଗୋଟେ ବାର୍ତ୍ତା ଦିଆଗଲା, ଏ ବାର୍ତ୍ତାକୁ କୌଣସି ପ୍ରକାର ଏଇଟାକୁ କେହି ସମର୍ଥନ କରିପାରିବେନି।